ତାଙ୍କୁ ପ୍ରତ୍ୟେକ ଅଭିନନ୍ଦନ ଜଣାଉଛି। ସେ ଯେଉଁ କନ୍ୟାକୁମାରୀରୁ କାଶ୍ମୀର ଯାଇଥିଲେ ଧନ୍ୟବାଦ ତାଙ୍କୁ ଦେଉଛି। ତାଙ୍କ ଷ୍ଟେମିନାକୁ ସମ୍ମାନ, ତାଙ୍କ ଜୋଶକୁ ସମ୍ମାନ, ତାଙ୍କ ଶକ୍ତିକୁ ସମ୍ମାନ। ଏ ଯେଉଁଟା ମଣିପୁରରୁ ଯିବେ ବମ୍ବେ ନ୍ୟାୟ ଯାତ୍ରା, ତାଙ୍କୁ ଅଭିନନ୍ଦନ। ଯେତେବେଳେ ଓଡ଼ିଶା ସେ ଆସିବେ, ଆମେ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ଜିଲ୍ଲା 2000 ଲୋକ ଏଇଠୁ ଯିବୁ ତାଙ୍କ ଶୋଭାଯାତ୍ରାରେ ଭାଗ ନେବା ପାଇଁ। ତାପରେ ଆସିବୁ ଏଇଠି ଗୋଟେ ସେଠି ଅନୁରୋଧ କରିବୁ, ଆପଣ ଓଡ଼ିଶା ଭୁବନେଶ୍ୱର ଦିଅନ୍ତୁ ପ୍ରୋଗ୍ରାମ। ଦୁଇ ସଭାପତି ଯାକ ଆମେ ଏକାଠି ହେଇ ଗୋଟେ କୋଡ଼ିନେସନ୍ କରି ଓଡ଼ିଶାର ଚାରିଆଡ଼ୁ 2 ଲକ୍ଷ ଲୋକ ଆଣିବୁ। ଇଲେକ୍ସନ୍ ପୂର୍ବରୁ ରାହୁଲ ଗାନ୍ଧୀକି ଏଇଠି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସବୁ ଏକ ହେଇ ଗୋଟେ ମିଟିଂ କରିବୁ। 2 ଲକ୍ଷ ଲୋକ ଆଣି ଏଇଠୁ ପ୍ରତିଜ୍ଞା କରିକି ଯିବୁ, ବୁଥ୍ ଜଗିବୁ। 2024 ରାହୁଲ ଗାନ୍ଧୀ ହେବେ ଭାରତର ପ୍ରଧାନମନ୍ତ୍ରୀ, ଓଡ଼ିଶାରେ କଂଗ୍ରେସ କରିବ ସରକାର। ଏଇ ପ୍ରତିଜ୍ଞା ନେଇକି ଆଜି ଆମେ ଆଗେଇ ଚାଲିଛୁ। ଇଏ ମୋର ଖାତିରି ନାହିଁ, ମୁଁ 60 ବର୍ଷ ହେଲା କଂଗ୍ରେସ କାମ କରୁଛି। ଇନ୍ଦିରା ଗାନ୍ଧୀ ବେଳୁଠୁ, ନେହେରୁଙ୍କ ବେଳୁଠୁ ଲୋକ ବୁହାଉଛୁ। ମୋର ଖାତିରି ନାହିଁ, ମୋତେ କାଢ଼ିଦେଲେ ଖାତିରି ନାହିଁ, ଟିକେଟ୍ ନଦେଲେ ଖାତିରି ନାହିଁ, କିଛି ନାହିଁ। ମୁଁ ମଲା ପର୍ଯ୍ୟନ୍ତ ମୋ ଗୁରୁ ମୋତେ ମହତାବ ଛାଡ଼ିକି ଯାଇଛନ୍ତି, କଂଗ୍ରେସ କାମ କରିବି ମୁଁ କରିବି, ଟିକେ ଅପେକ୍ଷା ନାହିଁ। ମୋର ସେଥିରେ ଖାତିର ନାହିଁ, କିଏ ପଚାରୁଛି? ଆରେ ନିଜେ ଠିକ ଥିଲେ ଏଇ ଲୋକଙ୍କ ପାଖକୁ ଆଇଲୁଣି, ଫେର ଲୋକଙ୍କ ପାଖେ କି ପଦ ଦରକାରେ? ମୋର ପଦ ଆବଶ୍ୟକ ନାହିଁ। ସୁର ଭାଇ ସୁର ମାଡ଼ି ଚାଲ, କାହାରିକୁ ଜୀବନରେ ଖାତିର ନାହିଁ, କେବଳ ଲିଙ୍ଗରାଜ, ଜଗନ୍ନାଥ, ଆଲ୍ଲାହ, ଯୀଶୁ, ମା ଦକ୍ଷିଣଚନ୍ଦ୍ରୀ, ଲକ୍ଷ୍ମୀ ରେଡ଼ି। ମଣିପୁରର ଇମ୍ଫାଲ ଠାରେ 12:40 ରାହୁଲ ଗାନ୍ଧୀ ଲଞ୍ଚ କରିବେ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରଦ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ଆଜି ଷ୍ଟିକରିଂ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରୁଛୁ ରାହୁଲ ଗାନ୍ଧୀଙ୍କର ଦ୍ୱିତୀୟ ପର୍ଯ୍ୟାୟ ନ୍ୟାୟ ଯାତ୍ରା ସଫଳ ହେଉ। ଭାରତ ଯୋଡ଼ ଯାତ୍ରା ପ୍ରଥମ ପର୍ଯ୍ୟାୟରେ ଯେଉଁ ଦେଇଥିଲେ ମେସେଜ, ସେଇ ମେସେଜ ଆଉ ଥରେ ଯେଉଁ ପାର୍ଟି ଗୁଡ଼ା ଯାଇନଥିଲେ ସେ ପାର୍ଟି ଗୁଡ଼ାକରେ ସେ ମେସେଜ ନିଶ୍ଚିନ୍ତ ବନ୍ଦ ହୋଇଯିବ। କ'ଣ ମେସେଜ ରହିବ? ଗରମ ଟିକେ ଦ୍ୱିତୀୟରେ ରହିବ ମହବତ କା ଦୁକାନ, ଆଗକୁ ଟିକେ ଅନାନ୍ତ ସବୁ ମେସେଜ ଆଉ।